ରାମ ଓ ଶ୍ୟାମ ଦୁଇ ବନ୍ଧୁ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ପାଗଳ ହୋଇଯାଆନ୍ତି। ରାମ ଓ ଶ୍ୟାମ ଭିତରେ ଶ୍ୟାମ ଟିକେ ଦୁଷ୍ଟ ଥାଏ। ରାମ ସ୍କୁଲକୁ ଯାଏ, କିନ୍ତୁ ଶ୍ୟାମ ସ୍କୁଲକୁ ଯାଏନି। ଶ୍ୟାମ ଘରେ ରୁହେ, ଘର କାମ କରେ ଓ ରାମ ସ୍କୁଲରୁ ଫେରିଲେ ସାଙ୍ଗ ହୋଇ ଖେଳନ୍ତି। ରାମର ସ୍କୁଲରେ ପରୀକ୍ଷା ସରିଗଲା, ଖରାଦିନ ଛୁଟି ଦିଆଗଲା। ରାମ ଆଉ ଶ୍ୟାମ ବହୁତ ମନ ଖୁସିରେ ବୁଲନ୍ତି, ଖେଳନ୍ତି। ଦିନେ ରାମକୁ ଶ୍ୟାମ କହିଲା, ଆମେ କୁଆଡ଼େ ବୁଲିବାକୁ ଗଲେ ହୁଅନ୍ତାନି? ରାମ କହିଲା, ଚାଲ ବୁଲିଯିବା। ହେଲେ ଯିବେ କୁଆଡ଼େ? ଶ୍ୟାମ କହିଲା, ଆମ ଗାଁ ଠାରୁ 5 କିଲୋମିଟର ଦୂରରେ ମେଳା ଲାଗିଛି, ମେଳା ଦେଖିବାକୁ ଯିବା। ରାମ ଶ୍ୟାମ ବାହାରିଲେ ମେଳା ଦେଖିବାକୁ। ବାଟରେ ଯାଉ ଯାଉ ଗୋଟିଏ ବଡ଼ ସାପ ଦେଖିଲେ। ଶ୍ୟାମ ଟିକେ ଦୁଷ୍ଟ ହୋଇଥିବାରୁ ରାମକୁ ଶ୍ୟାମ ମିଛରେ କହିଲା, ମୋତେ ସାପ କାମୁଡ଼ି ଦେଲା। ଶ୍ୟାମ କଥାକୁ ରାମ ସତ ଭାବି ବହୁତ ବ୍ୟସ୍ତ ହୋଇପଡ଼ିଲା। କିନ୍ତୁ ଶ୍ୟାମ କହିଲା, ମୁଁ ମିଛରେ କହୁଥିଲି। ଯାହା ହେଉ, ରାମ ଶ୍ୟାମ ମେଳା ବୁଲିବାକୁ ଗଲେ। ମେଳା ଦେଖି ରାମ ଶ୍ୟାମ ଘରକୁ ଫେରିଲେ। କିଛି ବାଟ ଆସିଲା ପରେ ଶ୍ୟାମ କହିଲା, ମୋତେ ସାପ କାମୁଡ଼ି ଦେଲା। ଶ୍ୟାମ କଥାକୁ ରାମ ବିଶ୍ୱାସ କଲାନି। ଯେତେ କହିଲା ପରେ ବି। କିଛି ବାଟ ଆସିଲା ପରେ ଶ୍ୟାମ ମୁଣ୍ଡ ବୁଲାଇଲା। ସେ ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ରାମ ଶ୍ୟାମକୁ ମେଡ଼ିକାଲ ନେଇଗଲା। ଶ୍ୟାମକୁ ଠିକ୍ ସମୟରେ ମେଡ଼ିକାଲ ନେବାରୁ ଶ୍ୟାମ ବଞ୍ଚିଗଲା। କହିବାର କାରଣ, କାହା ସହିତ କେବେ ବି ମଜା କରିବା କଥା ନୁହେଁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।